ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦକ୍ଷିଣ କଳିର ପରୀକ୍ଷା ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ବାଚ ଏମନ୍ତେ ରାଜାର ବଚନ ଶୁଣି ଅର୍ଜୁନ ଶୋକ ମନ। ଯେତେ କହିଲେ ଧର୍ମ ସୁତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ। ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନ ସ୍ଫୁରେ ଉତ୍ତର। ଲୋଚନେ ଘଷିବେନି କର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହୋଳେ ନ ସ୍ଫୁରେ ଉତ୍ତର। ସଖାଶ୍ରୁ ହୃଦନନ୍ଦ ବଳା ସାରଥି ପଣେ ଯାହା କଲା। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ ସନ୍ଦେଶ ଶୁଣ ନର ନାଥ କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି ତାର ବି ଯୋଗେ ହତ ଶିରି। ବିଷିନ୍ନ ମୋହର ଶରୀର ଦେଖ ପ୍ରତକ୍ଷେ ନୃପବର। ଯେ ତେଜ ପ୍ରତାପ ମୋହର ଦେବ ମାନବେ ଅଗୋଚର। ସେ ତେଜ କୃଷ୍ଣ ଅଙ୍ଗେ ଗଲା ଜୀବନ ଥାଉଁ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣେ ଯେହ୍ନେ ପିତା ପୁତ୍ରେ। ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରା କରି ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜ ମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତ୍ତେ। ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମର ଗଣେ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ସେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁଇଁ। ନୟ ନିର୍ମିତ ସଭାଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେନି ଉଛାଳି। ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ। ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାକୁ ବନ୍ଦୀ ଗରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୂଳେ। କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳି ବିକେଶ ଧରି ବିବସ୍ତ୍ର ସଭା ତଳେ କରି। ଭୟ ପାଞ୍ଚାଳି ସୁମରିଲା ସେବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅର୍ଥେ ଭିକ୍ଷା ଅର୍ଥେ ଅୟୁତେ ବିପ୍ର ଜ୍ଞାନୀ ସାଥେ। ବୁଞ୍ଜିବା ପାଇଁ ସ୍ନାନ କରି
ତା ଜାଣି ପ୍ରଭୁ ନରହରି ଅତିଥି ରୂପେ ବିଜେ କଲା। ଶେଷ ଯେ ଶାକ ନଥିଲା ପର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟ ଯାଇ ସନ୍ତୋଷ କଲା ଜଳ ମଧ୍ୟ। ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ ସନ୍ତୋଷେ ନିଜ ସ୍ଥାନ ଗଲେ। ସେ ଦୁଃଖ ସେ ହରି ରଖିଲେ ଯାହାର ତେଜ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପାତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷ ତୃଣ। ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋଷ ଚିତେ। ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ। ତାତେ ଯୁମ ପୁରୁଷକାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ। ତରିଲୁ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭୟେ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ତାର ପୁର ସେ ହରି କଲା ମୋତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ ନୃପ ଶଲ୍ୟ ସହିତେ ଯେତେ ନୃପ। ତାହାଙ୍କ ଅଗ୍ରେ ରଥ କରି ଅଶ୍ୱରସନା କରେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦ ରନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରଷନ୍ତି ସେ ମୋର ହୃଦେ ନ ଭେଦନ୍ତି। ଯାର ଚରଣେ ଆଶ୍ରା କରି ତାହାଙ୍କ ବଳ ଦର୍ପ ହରି। ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଦ୍ଧ କାଳେ ଅଶ୍ୱତୃଷିତ ମୋର ହେଳେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମ ହେଲି ଭୂମି ଗତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମରୁପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀ ଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ କର କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ଏ ସଖେ
କୁରୁ ନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭି ତମ ଚିତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନଗେନେ ମୋତେ ସ୍ନେହ କରି। ସଖା ଯେନେ ସଏ ପିତା ମା ତାବା ଯେନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମୁଁ ଜିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀ ଗଣ। ଆବୋରି ନ ପାରିଲି ବଳେ ତକ୍ଷଣେ ଲୁଚି ଲୁଟିଲେ ଗୋପାଳେ। ସେଇ ଗାଣ୍ଡିବ ଧନୁ ମୋର ସେଇ ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ଵ ଦେଖ କ୍ଷଣେକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ବସ୍ମେ ଯେ ସନେ ହବିର୍ଭାଗ। କୁହୁକ ବଳେ ଲବ୍ଧ ଅର୍ଥ ପ୍ରତ୍ୟକ୍ଷ ତାହା ହୋଇ ବ୍ୟର୍ଥ। ଊଷର ଭୂମିରେ ରୋପିତ ବୀଜର ପ୍ରାୟ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁ କୂଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସ୍ଥାନେ ମିଳିଲେ କେରାକାର ବନେ। ବାରୁଣୀ ମଧ୍ୟେ କଲେ ପାନ ବଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକେ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭଳେ ନାସିଲେ ବ୍ରହ୍ମ ଶାପ ଫଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ ପ୍ରାଣୀ ଏ ଈଶ୍ୱର ଆୟତେ। ମାରନ୍ତି ଏକୁଆରେ ବଳେ ଜଳ ଜନ୍ତୁ ଏ ଯେହ୍ନେ ଜଳେ। ନିର୍ମଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାର ଯଦୁ ବଳେ କରି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅତର୍ଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତ ଉବାଚ ହେମନ୍ତେ ପାଣ୍ଡବ ଅର୍ଜୁନ ହେମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁବିମଳ ମତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ। ଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ନ ସ୍ମରିଲା। ସଂଗ୍ରାମ ମଧ୍ୟରେ ରଥେ ଥାଇ ସେ ଗୀତା କୃଷ୍ଣ ଥିଲେ କହି।
ତାହା ସୁମରି ସୁଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ ପ୍ରକୃତି ଲିନେ ଗୁଣ ଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ ତେବେ ଦ୍ୱୈତ ଭାବ ଯାଇ ଶୋକ ସଭ୍ରମ ଆଉ କାହିଁ ଆପଣା ଅଂଶେ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ ଅର୍ଜୁନ ମୁଖୁ ଏହା ଶୁଣି ନିର୍ଭେଦ ନୃପ ଚୂଡ଼ାମଣି ଆତ୍ମା ନିବୃତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗର ମାର୍ଗେ କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା ତକ୍ଷଣେ ପାଇ ଦିବ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁ ବଂଶେ ଭାରା ନିବାରି ତା ସଙ୍ଗରେ କଣ୍ଟକ ଯେନେ କଣ୍ଟକରେ ମତ୍ସ୍ୟାଦି ରୂପକୁ ଯେମନ୍ତେ ଧରି ଛାଡ଼ଇ କାର୍ଯ୍ୟବନ୍ତେ ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ ଭୂଭାର କ୍ଷୟ ସେ ଦେହେଣ ସେ ଦେହ କଲେ ଅନ୍ତର୍ଧ୍ୟାନ ଯେବେ ଗୋବିନ୍ଦ ମୋହି ତେଜି ସ୍ୱଭାବେ ନିଜ ଧାମ ଭଜି ତାହା ମହିମା ନର ଲୋକେ ସାଧବେ ଏକ କୁଆରକେ କହି ତରିଲେ ଭବବନୁ କଳି ଆଗମ ସେଇ ଦିନୁ ସକଳ ଦୋଷ ହେତୁ ଜହିଁ ବେଦ ପୁରାଣ ଶସ୍ତ୍ରେ କହି ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି ସକଳ କ୍ରୂର ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀ ଏ କଳିର ପ୍ରବେଶେ ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ସ୍ୱର୍ଗ ଗମନେ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣାଏ ଉପଲକ୍ଷୀ ଆତ୍ମାର ପ୍ରାୟ ତନୁମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁର ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁର ସେନ ପାଟେ ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ଶୁନି ପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବ ସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ପଚନ ମନେ ଲୀନ କରି ବାୟୁ ଧାରଣ ମନେ ଧରି ବାୟୁ ଧାରଣେ ପ୍ରାଣ ଯେଇ ଆପନେ ତାହାକୁ ମିଶାଇ ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅବିରତ ସେ ମୃତ୍ୟୁ ଦେବ ପୋକ ପଞ୍ଚତେ ପଞ୍ଚକୁ ପଞ୍ଚରେ କୋତେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ ଯେଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ ଉତ୍ତର ପତେ ଉପଗତ ବୀରବସନ ନିରାହାର ମୌନ ମୁକ୍ତ କେଶ ଶିର ଜଡ଼ ଉନ୍ମତ ଭୂତ ପ୍ରାୟ ଲୋକ ଦେଖାଇ ନିଜ କାଏ ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ
ହୃଦୟ ନିବେଶିବେ ନିପାଣି ଉତ୍ତର ଦିଗେନୁ ଉପମଣି ପୂର୍ବେ ଅଶେଷ ମୁନି ସନ୍ତେ ମୋକ୍ଷ ହୋଇଲେ ଯେଉଁ ପତେ ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କଲେ ସ୍ୱର୍ଗ ପତେ ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରିଆ ଲିଙ୍ଗନ ହର ସେ ହରି ତାଙ୍କ ମନ ସେ ସାଧୁ କୃତ୍ୟ ସତ୍ୱ ଗୁଣୀ ଆତ୍ମାର ହିତ ଚିତେ ଜାଣି ମନ ନିବେଶି କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦେ ଧ୍ୟାନେ ନିରନ୍ତର କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି ସେ ପାଦେ ଲୋଭଇ ସେ ସ୍ଥାନ ତାହା ପାଇଲେ ପଣ୍ଡୁନାନ ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥ ମୋକ୍ଷ ଆସେ ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ ପିତୃଗଣଙ୍କ ସଙ୍ଗେ ମିଳି ନକ୍ଷତ୍ର ମଧ୍ୟେ ଯେନେ ଶଶୀ ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ ତକ୍ଷଣେ ଦ୍ରୌପଦ କୁମାରୀ ବର୍ତ୍ତାଙ୍କ ପଥ ଅନୁସରି କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭୋଳେ ସଂସାର ମାୟା ଦୂର କଲେ ଜଗତ ମଧ୍ୟୁ ନିସ୍ତରିଲେ ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତ୍ତେ ଶୁଣି ଭକତି ଲଭେ କୃଷ୍ଣ ପଦେ ସଂସାରୁ ତରେ ଅପ୍ରମାଦେ କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ ଇତି ଶ୍ରୀ ମଦଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣ ନାମ ପଞ୍ଚଦଶ ଅଧ୍ୟାୟ ଷୋଡ଼ଶ ଅଧ୍ୟାୟ ଆସନ୍ତାକାଲି ବିମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ସୁଦମ୍ ଅସୁଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।